ରାସ୍ତା ନାହିଁ ତ ଭୋଟ ନାହିଁ। ପ୍ରଶାସନକୁ ଗାଁ ଲୋକଙ୍କ ଚେତାବନୀ, 15 ବର୍ଷ ପରେ ବି ପୂରଣ ହୋଇନି ଦାବି। ଠକି ଚାଲିଛି ପ୍ରଶାସନ, ଠକି ଚାଲିଛନ୍ତି ନେତା। ଦୀର୍ଘ 15 ବର୍ଷ ଧରି ଦାବି କରି ଆସୁଥିଲେ ବି ନିଶ୍ଚିତ କୋଇଲି ବ୍ଲକ ଫଗଳ ପଞ୍ଚାୟତ ଅଧୀନରେ ଥିବା ଛାରପଡ଼ା ପୋଲଠାରୁ ଜଗନ୍ନାଥପୁର ରାସ୍ତା ଉପରେ ପଡ଼ିନି ପ୍ରଶାସନର ନଜର। ନିର୍ବାଚନ ସମୟରେ ନେତା ରାସ୍ତା ନିର୍ମାଣ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି, ଯେମିତିକୁ ସେମିତି ରହିଯାଇଛି 1.5 କିଲୋମିଟର ରାସ୍ତା। ଏବେ କିନ୍ତୁ ଆଉ ନୁହେଁ, ଏବେ ଗାଁ ଲୋକଙ୍କ ମେଳି ବନିସାରିଛି। ପ୍ରଶାସନକୁ ସଫା ସଫା ଶୁଣାଇଛନ୍ତି ଭୋଟ ବର୍ଜନ ଚେତାବନୀ। ତମେ ସେ 15 ବର୍ଷ ହେଲାଣି ଆମେ ନେତାଙ୍କ କତିକି ଦୌଡ଼ୁଛୁ, ନେତାଙ୍କ କରୁଛୁ, ରାସ୍ତା ପୁରା ଅବସ୍ଥା ଖରାପ। ଏବେ ବି ଘରୁ ଆମେ ବାହାରି ପାରୁନୁ, ଏଇ କାଲି ଆଜି ଟିକେ ଖରା ହେଇଛି ବୋଲି ଟିକେ ଯାଆସ କରୁଛନ୍ତି ଲୋକ, କିନ୍ତୁ କାଲି ବିଲକୁଲ ଯାଇ ଆସିପାରୁନଥିଲେ। ସାମାନ୍ୟ ବର୍ଷାରେ ମରଣ ଯନ୍ତା ପାଲଟୁଥିବା ଏହି ରାସ୍ତାରେ ଜୀବନକୁ ବାଜି ଲଗାଇ ପାର ହୁଅନ୍ତି ଛୋଟ ବଡ଼ ସଫିଏ। ଜରୁରୀ ସମୟରେ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ପଞ୍ଚାୟତର ମୁଖ୍ୟ ରାସ୍ତା ହୋଇଥିଲେ ବି ସ୍ଥାନୀୟ ଲୋକ ପ୍ରତିନିଧି, ବ୍ଲକ ପ୍ରଶାସନର ଦୃଷ୍ଟି ଏ ଯାଏ ପଡ଼ିନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ତ ଆମେ ଆମର ପହଞ୍ଚ ଆଣି ସରପଞ୍ଚ ଯାଙ୍କେ ଅଛି, ଆମେ ସରପଞ୍ଚ ହେରିକାକୁ ଜଣାଉଛୁ, ବ୍ଲକ ବିଡ଼ିଓ ହେରିକାକୁ ଜଣାଉଛୁ, ସେମାନେ ତ ନେତାଙ୍କୁ ଜଣାଇବେ। ଆମ କର୍ତ୍ତବ୍ୟ ହେଲା ଆମେ ଜଣାଇବୁ, ଆମେ ଜଣାଇଲେ ପ୍ରତି ବର୍ଷ ଇଲେକ୍ସନ୍ ପୂର୍ବରୁ ମିଟିଂ ବସାଉଛନ୍ତି, ଏକତା କରୁଛନ୍ତି, କିନ୍ତୁ ତାପରେ ଆମ ଫଳ ସ୍ୱରୂପ ଆମେ କିଛି ପାଉନୁ। ଦୀର୍ଘ ଦିନ ବ୍ୟବଧାନରେ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନକୁ ଏ ଗାଁ ଲୋକ ଦାବି କରିଥିଲେ ମଧ୍ୟ ରାସ୍ତା ଖଣ୍ଡିଏ ହୋଇପାରିଲାନି ଏପର୍ଯ୍ୟନ୍ତ। ଆଗାମୀ ଦିନରେ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ସରକାରଙ୍କୁ, ଯଦି ଏ ରାସ୍ତାର ରାସ୍ତାକୁ ନିର୍ମାଣ ନ କରାଯାଏ ତାହେଲେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ଫଗଳରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ୍।